ସମ୍ବରାସୁରର ଅତ୍ୟାଚାରରେ ଦେବତାମାନେ ଅତିଷ୍ଠ ହୋଇପଡ଼ିଲେ। ବ୍ରହ୍ମାଙ୍କ ଆଦେଶରେ ଦେବରାଜ ଇନ୍ଦ୍ର ଅଯୋଧ୍ୟାକୁ ଆସି ରାଜା ଦଶରଥଙ୍କୁ ନେଇ ସ୍ୱର୍ଗପୁର ଗଲେ। ସେଠାରେ ସମ୍ବରାସୁର ସହିତ ଯୁଦ୍ଧ କଲେ। ଶବ୍ଦଭେଦୀ ବାଣ ଦ୍ୱାରା ସମ୍ବରାସୁରକୁ ବଧ କଲେ। ଦେବତାମାନେ ଆନନ୍ଦିତ ହେଲେ। ରାଜା ଦଶରଥ ଦେବତାଙ୍କ ଆଶୀର୍ବାଦ ନେଇ ଅଯୋଧ୍ୟା ଫେରି ଆସିଲେ। ରାଜା ଦଶରଥ ଯୁଦ୍ଧରେ କ୍ଷତ ବିକ୍ଷତ ହୋଇପଡ଼ିଥିଲେ। ରାଣୀ କୈକେୟୀଙ୍କ ସେବାରେ ସେ ସୁସ୍ଥ ହୋଇଉଠିଲେ। ତେଣୁ ଦଶରଥ ଖୁସି ହୋଇ କୈକେୟୀଙ୍କୁ ବର ମାଗିବାକୁ କହିଲେ। କୈକେୟୀ କହିଲେ, ହେ ଅଯୋଧ୍ୟାପତି, ମୋର ବର କ'ଣ ହେବ? ଯଦି ଦେବାକୁ ଇଚ୍ଛା କରିଛନ୍ତି ଆବଶ୍ୟକ ହେଲେ ମୁଁ ଅବଶ୍ୟ ମାଗି ନେବି। ଥରେ ରାଜାଙ୍କ ପାଦ ଆଙ୍ଗୁଳିରେ ଗୋଟିଏ ବ୍ରଣ ହେଲା। ଦିନକୁ ଦିନ ତାର ପୀଡ଼ା ବଢ଼ିବାକୁ ଲାଗିଲା। ଧନ୍ୱନ୍ତରୀଙ୍କ ପୁତ୍ର ଆସି ରାଜାଙ୍କ ସେ ବ୍ରଣ ଦେଖି କହିଲେ, ହେ ରାଜା, ଯଦି ଆପଣ ଶାମୁକା ଶସକୁ ଖାଇବେ କିମ୍ବା କେହି ଯଦି ତାର ମୁଖରେ ବ୍ରଣକୁ ଶୋଷି ସଫା କରେ ତାହେଲେ ଆପଣ ରୋଗମୁକ୍ତ ହେବେ। ସେହି ସମୟରେ କୈକେୟୀ ପାଖରେ ଥାଇ ସବୁ ଶୁଣୁଥିଲେ। ସେ ରାଜାଙ୍କ ସେବାରେ ଲାଗିପଡ଼ିଲେ। ଅଳ୍ପ ଦିନରେ ରାଜା ସୁସ୍ଥ ହୋଇ ଉଠିଲେ। କୈକେୟୀଙ୍କ ଉପରେ ଖୁସି ହୋଇ ବର ମାଗିବାକୁ କହିଲେ। ଦୁଇଟି ଯାକ ବର ଆପଣଙ୍କ ପାଖେ ଥାଉ, ସମୟ ଆସିଲେ ମୁଁ ମାଗିନେବି। ହସିଦେଇ ଏକଥା କୈକେୟୀ କହିଲେ। ରାଜା ଦଶରଥ ପାତ୍ରମନ୍ତ୍ରୀ କୁଳଗୁରୁଙ୍କ ପରାମର୍ଶ କ୍ରମେ ଋଷ୍ୟଶୃଙ୍ଗ ମୁନିଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କଲେ। ବିଧିବିଧାନ ସହ 1 ବର୍ଷ ଧରି ଏ ଯଜ୍ଞ ଚାଲିଲା। ଯଜ୍ଞର ପୂର୍ଣ୍ଣାହୁତି ସମୟରେ ଶ୍ରୀହରି ବିଷ୍ଣୁ ଋଷି ଋଷ୍ୟଶୃଙ୍ଗଙ୍କୁ ଦିବ୍ୟ ଚରୁ ପ୍ରଦାନ କଲେ। ସେହି ଚରୁକୁ ଋଷି ରାଜାଙ୍କୁ ଦେଇ କହିଲେ, ହେ ରାଜନ୍, ଏ ଚରୁକୁ ନେଇ ତୁମ ରାଣୀଙ୍କୁ ଖାଇବାକୁ ଦିଅ, ତୁମର ନିଶ୍ଚୟ ପୁତ୍ର ପ୍ରାପ୍ତ ହେବ। ରାଜା ଚରୁକୁ ନେଇ 2 ଭାଗ କରି ରାଣୀ କୌଶଲ୍ୟା ଓ କୈକେୟୀଙ୍କୁ ଦେଇ ପବିତ୍ର ମନରେ ଖାଇବା ପାଇଁ କହିଲେ। ଏ ଖବର ପାଇ ସାନରାଣୀ ସୁମିତ୍ରା ଦୁଃଖରେ ଯାଇ କୌଶଲ୍ୟାଙ୍କୁ କହିଲେ, ରାଜା ସିନା ମୋତେ ଭୁଲିଗଲେ, ତୁମେ କ'ଣ ନିର୍ଦ୍ଦୟ ହେବ? କୌଶଲ୍ୟା ନିଜ ଭାଗରୁ ଅଧା ସୁମିତ୍ରାଙ୍କୁ ଦେଲେ। କୈକେୟୀ ମଧ୍ୟ ନିଜ ଭାଗରୁ ଅଧା ଦେଲେ। 3 ରାଣୀ ପବିତ୍ର ମନରେ ଚରୁ ଭକ୍ଷଣ କଲେ। ଚରୁ ଭକ୍ଷଣ ପରେ ରାଣୀମାନଙ୍କର ଗର୍ଭ ଉଦୟ ହେଲା। ସମସ୍ତଙ୍କ ମନରେ ଥାଏ ଆନନ୍ଦ। ମଧୁମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାଣୀ କୌଶଲ୍ୟାଙ୍କ ଗର୍ଭରୁ କୋଟି ସୂର୍ଯ୍ୟ ସମ ଦୀପ୍ତିମାନ ସୁନ୍ଦର ପୁତ୍ର ସନ୍ତାନଟିଏ ଭୂମିଷ୍ଠ ହେଲେ। ରାଣୀ କୈକେୟୀଙ୍କ ଗର୍ଭରୁ ମଧ୍ୟ ଏକ ସୁନ୍ଦର ପୁତ୍ର ଜନ୍ମ ଲାଭ କଲା। ରାଜା ଦଶରଥ ଏହା ଶୁଣି ଅତି ଆନନ୍ଦରେ ଆତ୍ମବିଭୋର ହୋଇ ଉଠିଲେ। ସେହି ସମୟରେ ସାନରାଣୀ ସୁମିତ୍ରାଙ୍କ ଦାସୀ ଆସି କହିଲା, ମହାରାଜ, ରାଣୀ ମାଙ୍କର 2ଟି ଯାଆଁଳା ପୁତ୍ର ଜନ୍ମ ନେଇଛନ୍ତି। ରାଜା ଦଶରଥ 4ଟି ପୁତ୍ର ସନ୍ତାନ ପାଇ ଆତ୍ମସନ୍ତୋଷ ଲାଭ କଲେ। ରାଜମହଲରେ ଆନନ୍ଦର ଲହରୀ। ରାଜା ଦଶରଥ କୁଳଗୁରୁ ବଶିଷ୍ଠଙ୍କୁ ଡକାଇ ପୁତ୍ରମାନଙ୍କର ନାମକରଣ କଲେ। ଜ୍ୟେଷ୍ଠ ପୁତ୍ର କୌଶଲ୍ୟା ନନ୍ଦନଙ୍କ ନାମ ଶ୍ରୀରାମ, କୈକେୟୀଙ୍କ ପୁତ୍ର ଭରତ ଏବଂ ସୁମିତ୍ରାଙ୍କର ଜ୍ୟେଷ୍ଠ ପୁତ୍ର ଲକ୍ଷ୍ମଣ ଓ କନିଷ୍ଠ ପୁତ୍ର ଶତ୍ରୁଘ୍ନ ନାମରେ ନାମିତ କଲେ। ରାଜା, ରାଣୀ, ପୁରବାସୀ 4 ପୁତ୍ରଙ୍କୁ ପାଇ ବେଶ୍ ଆନନ୍ଦରେ ସମୟ କାଟିବାକୁ ଲାଗିଲେ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଆସିବି ନେକ୍ସଟ ଏପିସୋଡ୍ ନେଇ। ବଟ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଏଣ୍ଡ କମେଣ୍ଟ ଦେବାକୁ ଜମା ଭୁଲିବେନି। ଆଉ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଜହ୍ନମାମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ନିଶ୍ଚୟ ବଜେଇ ଦେବେ।